ବ୍ରହ୍ମପୁର ସହର ଉପଖଣ୍ଡ ପଲିଗୁମଲା ଗ୍ରାମ ନୂଆ ବନ୍ଧ ନିକଟରୁ ଦୁଇଟି ଅଜଗର ସାପ ଉଦ୍ଧାର ହୋଇଛି। ଗୋଟିଏ ସାପର ଲମ୍ବ 7 ଫୁଟ ହୋଇଥିବା ବେଳେ ଅନ୍ୟ ଗୋଟିଏ ଅଜଗର ଲମ୍ବ 11 ଫୁଟ ରହିଛି। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ତେବେ ବ୍ରହ୍ମପୁର ସହର ଉପଖଣ୍ଡ ପଲିଗୁମଲା ଗ୍ରାମ ନୂଆବନ୍ଧ ନିକଟରୁ ଦୁଇଟି ଅଜଗର ସାପ ଉଦ୍ଧାର ହୋଇଛନ୍ତି। ତେବେ ଗୋଟିଏ ସାପର ଲମ୍ବ 7 ଫୁଟ ହୋଇଥିବା ବେଳେ ଅନ୍ୟ ଗୋଟିଏ ଅଜଗର ଲମ୍ବ ପ୍ରାୟ 11 ଫୁଟ ବୋଲି ଯାହା ସୂଚନା ରହିଛି। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ।